ସେଇ ପଳଉଛୁ ପଳାଅ ସମସ୍ତେ ମୁଁ ଏକାଠି ଯିବି ଆଉ କୁକୁର ଆଉ ତମ କୁକୁର ନୁହଁ ବ୍ରସ୍ ଅପା ଦେହ ଭଲ ନା ସେଥିପାଇଁ ମା ଗଲା ହଠାତ୍ କିଣି ଆଉ ଅପା ଦେହ ପୁରା ଖରାପ ମତେ କହିଲେନି ଆଉ କୁତୁରା ତତେ କ'ଣ କହିବି ଆଉ ତୁ ବା ଟ୍ୟୁସନ୍ ହେଉଥିଲୁ ଅପା ସାଙ୍ଗେ ସାଙ୍ଗେ ଫୋନ୍ କଲା ବାବା ଆସିଲେ ମା କହିଲେ ମାର ବି ଦେହ ଥଣ୍ଡା ଥଣ୍ଡା ହେଇଛି ତ ଅପା ଦେହ ଟିକେ ବେଶୀ ଖରାପ ମାନେ କ'ଣ ପୁରା ଜ୍ୱର ଫର ହେଇଛି ଜ୍ୱର ହେଇଛି ଫୁଲି ଯାଇଛି ପୁରା ଥଣ୍ଡା ଥଣ୍ଡା ହେଇଛି ଥାଇରଏଡ଼୍ର ବେସନ ତରକାରୀ ହେଇଯାଇଛି ବେସନ ଆଳୁ ତରକାରୀ ଏଠି ମାଛ ଆସିଛି ଭଜା ହେବ ବୋଲି ଭଜା ହେଇନି ରହିଛି ସ୍କୁଲରୁ ଆସିକି ଖାଉଛି ମାଛ ଖାଇବନି ଆଉ ତାର ବେସନ ଆଳୁ ତରକାରୀ ବେସନ ବରା ଖାଉଛି କେତେ କାମ ଅଛି ତା ମାଛ ନେଇକି ପଳେଇ ଆସିଛନ୍ତି ମାଛ ସବୁ ଭାଜିବାକୁ ବସିଛି ସେ ତାର ଏଇଠି ଖାଉଛି ଆଜି ବସିକି ହାତେ ହାତେ ବହୁତ ନାହାନ୍ତି ଆଉ ଦେଇ ଘରକୁ ପଳେଇଛନ୍ତି ମାଛ କରିଦେଲେ ଇଏ ଖାଇବେ ଆଉ ପ୍ରିନ୍ସି ମିକି ତାଙ୍କର ଖାଇବେ ଆଉ ଆଜି ବି ଦଶମୀ ପଡ଼ିଛି ନା କିଛି ଆଜି ଆଉ ଆଇଁଷ ଖାଇବେ ସେମିତିରେ ବି ମୋତେ ଆଇଁଷ ଖାଇବାକୁ ଭଲ ଲାଗେ ତୁ ଖାଇବୁ ନା ମାଛ ସେ ଝିଅ ବି ମାଛ ଖାଇବାକୁ ଭଲ ପାଏ ନା ସେ ବି ଖାଇବନି ତମେ 3 ଜଣ ଖାଲି ଖାଇବ ଆଉ ପ୍ରିନ୍ସି ମିକି ଇଏ 3 ଜଣ ଖାଇବେ ଖାଲି ହଁ ହଉ ତୁ ଖାଇଦେ ଜଲ୍ଦି ସ୍କୁଲ ମାଛ ରୋଷେଇ ହେଇଯାଇଛି ଭାତ ବାଢ଼ିକି ଥୋଇ ଦେଇଛି ବେସନ ଆଳୁ ତରକାରୀ ତାଙ୍କ ପାଇଁ ଥୋଇ ଦେଇଛି ମୋର ଏଠି ଆଜି ନେଇ ଆସିଛି ପଖାଳ କେତେ ଜୋର ଆଜି ପୁରା ବର୍ଷା ହେଉଛି ନା ବାତ୍ୟା ପରିକା ବର୍ଷା ହେଉଛି ସେଉ ବୁନ୍ଦିଆ ଖାଉଥିଲ ଆଉ ସେ ନାହିଁ ତୁ ପଳେଇବୁ ସବୁ ଚିତା ପଡ଼ିଯାଇଛି କିନ୍ତୁ ଦେଖା ହେଉନି ଧଳା ଟାଇଲ୍ ତ ଧଳା ଟାଇଲ୍ ବୋଲି ଟୋଟାଲ୍ ଦେଖାଯାଉନି ଏଠି ସବୁ ଯୋଗାଡ଼ ହେଇକି ଫୁଲ ଆସିକି ରହିଛି କାହିଁକିନା କାଲି ରାତିରୁ ହେବ ଚିତା ପଡ଼ିଯାଇଛି କିନ୍ତୁ କେଉଁଠି ଦେଖାଯାଉନି କାହିଁକିନା ଧଳା ଟାଇଲ୍ କେଉଁଠି ବି ଦେଖାଯାଉନି ଶୁଖିଗଲେ ସବୁ ଦେଖାଯିବ ଆଉ ବର୍ଷା ହେଇକି ତ ଏଗୁଡ଼ା ସବୁ ଓଦା ହେଇଯାଇଛି ଚିତା ବି ଜଣାପଡ଼ୁନି ସବୁ ଏଠି ଚିତା ପକେଇ ଦେଲେଣି ଅପା ସବୁ ଏଠି ଚିତା ପକେଇକି ଏଠି ଥୋଇ ଦେଇକି ପଳେଇଛନ୍ତି ଜାଗା ମୁଁ ଆସିଥିଲି ତାଙ୍କ ଘରୁ ଛେନା ପାଇଁ ପକେଇଛନ୍ତି ଆଉ ମୋର ଏବେ ପଳେଇ ଆସିଲୁ ଖାଇବା ପାଇଁ ପିଠା ଦେଖିବୁ ନା ଯିବ ଦେଖୁଛି ବେସନ ଆଳୁ ତରକାରୀ ଆଜି ମିଠା ଆଉ ଏବେ ଖାଇସାରିବୁ ତ ଆଜିର ସବୁ ଯୋଗାଡ଼ ଫୋଗାଡ଼ ସବୁ ହେଇକି ରହିଛି ଠାକୁର ପାଇଁ ସମସ୍ତେ ଯେଉଁମାନେ ସୁଦଶା ବ୍ରତ କରୁଥିବେ ଜାଣୁଥିବେ କେତେ କଷ୍ଟ ସବୁ ଯୋଗାଡ଼ କରିକି ରଖିବା ଆଉ ମୁଁ ତ ଏକୁଟିଆ ସବୁ କରିବାକୁ ପଡ଼ିବ ଭାରି କଷ୍ଟ ପାଇଛି କ'ଣ କଷ୍ଟ ପାଇଲୁ ସେ ସବୁ ଫୁଲ ଯୋଗାଡ଼ କରିକି ଆଣିଛି ସେଥିପାଇଁ କହୁଛି ଛୁଆମାନେ ବି ବହୁତ କଷ୍ଟ କରୁଛନ୍ତି ଆଉ ଓଷା କାହା ପାଇଁ କରୁଛୁ ତମ ପାଇଁ ସବୁ ଓଷା କରୁଛୁ ନା କାହା ପାଇଁ କରୁଛୁ ଆଉ ମୋ ପାଇଁ ଓଷା କରୁଛି ସେ ଆଜି ଫୁଲ ନେଇ ଆସିଛି ଆଉ ଫୁଲ ସବୁଥର ସେ ଫୁଲ ନେଇକି ଆସିଛି ସେଥିପାଇଁ କହୁଛି ମୁଁ ବହୁତ କଷ୍ଟ କରୁଛି ଏଠି ଖାଉଛି ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ତ ପୁଣି କାଲିକି ଦେଖାଯିବ ପୂଜାପୂଜି ହେଲେ ରହିଲେ ନମସ୍କାର ଜୟ ଜଗନ୍ନାଥ ଆଉ କିଛି ନାହିଁ